ଶ୍ରୋତା ବନ୍ଧୁ, ଆଜି ଗୀତ ସଂହିତା ଏକ ପର୍ବ 3 ପଦ ବିଷୟରେ ଆମେ ଆଲୋଚନା କରିବା। ଏଠାରେ ଏପରି ଲେଖା ଅଛି, ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ ସେ ହେବ। ପୁଣି ସେ ଯାହା କରେ ତାହା ସଫଳ ହେବ। ଏହି ପଦଟି ଏକ ଜୀବନର ଚିତ୍ର। ଈଶ୍ୱର ଧାର୍ମିକ ମଣିଷର ଜୀବନକୁ ଗଛ ସହିତ ତୁଳନା କରି ବୁଝାଇଅଛନ୍ତି। ପ୍ରଥମେ ଗଛ କାହିଁକି ଉଦାହରଣ। ଗଛ ଗୋଟିଏ ଦିନରେ ବଡ଼ ହୁଏ ନାହିଁ। ଏହା ଦୈନିକ ପାଣି, ମାଟି, ପବନ ଚାହିଁଥାଏ। ଝଡ଼ ବର୍ଷା, ଶୀତ ସହିଥାଏ। ଦୀର୍ଘ ସମୟ ପରେ ଫଳ ଦିଏ। ତେବେ ଏହା ଦେଖାଏ ଯେ ଧାର୍ମିକ ଜୀବନ ହେଉଛି ଏକ ପ୍ରକ୍ରିୟା, ହଠାତ୍ ନୁହେଁ। ଜଳଧାରା ପାଖରେ ଏହାର ଅର୍ଥ କ'ଣ ରହିଛି? ସାଧାରଣ ଭାବେ ଭାବନ୍ତୁ, ଯେଉଁ ଗଛକୁ ପାଣି ମିଳେ ନାହିଁ ସେ ଶୁଖିଯାଏ। ଯେଉଁ ଗଛ ନଦୀ ନାଳ ପାଖରେ ଥାଏ ସେ ସଦା ସବୁଜ ରୁହେ। ଜଳ ଈଶ୍ୱରଙ୍କ ବାକ୍ୟ। ପ୍ରତିଦିନ ବାଇବଲ ପଢ଼ିବା, ପ୍ରାର୍ଥନା କରିବା, ପ୍ରଭୁଙ୍କ କଥା ଶୁଣିବା। ଯେମିତି ଶରୀର ପାଇଁ ପାଣି ଦରକାର, ସେମିତି ଆତ୍ମାଙ୍କ ପାଇଁ ପ୍ରଭୁଙ୍କ ବାକ୍ୟ ଦରକାର। ରୋପିତ, ଏଠାରେ ଗୁପ୍ତ ଅର୍ଥ ହେଉଛି ରୋପିତ ଗଛ ଯତ୍ନ ନେଇ ଲଗାଯାଇଥାଏ। ମୂଳ ଗଭୀର ହୁଏ, ସହଜରେ ଉପୁଡ଼ିଯାଏ ନାହିଁ। ଧାର୍ମିକ ମଣିଷ ଚର୍ଚ୍ଚ, ପ୍ରାର୍ଥନା, ଉପାସନା, ଈଶ୍ୱରଙ୍କ ସହିତ ଗଭୀର ସମ୍ପର୍କ ରଖିବା। ସମସ୍ୟା ଆସିଲେ ଭାଙ୍ଗି ପଡ଼େ ନାହିଁ। ନିଜ ସମୟରେ ଫଳ ଦିଏ। ସହଜ ଭାବେ ଏକ ଆମ୍ବ ଗଛକୁ ଭାବନ୍ତୁ। ଆଜି ଲଗାଇଲେ କାଲି ଫଳ ମିଳେ ନାହିଁ, କିଛି ବର୍ଷ ପରେ ଫଳ ଆସେ। ଈଶ୍ୱର କେବେ ଡେରି କରନ୍ତି ନାହିଁ, କେବେ ତରବର ମଧ୍ୟ କରନ୍ତି ନାହିଁ। ପ୍ରାର୍ଥନାର ଉତ୍ତର, ସଫଳତା, ଆଶୀର୍ବାଦ ସବୁକିଛି ତାଙ୍କ ସମୟରେ ସେ ଦିଅନ୍ତି। ପତ୍ର କେବେ ମଳିନ ହୁଏ ନାହିଁ। ଏହା କାହିଁକି ଗୁରୁତ୍ୱପୂର୍ଣ୍ଣ? ପତ୍ର ଦେଖି ଆମ୍ଭେ ଜାଣୁ ଗଛ ସୁସ୍ଥ କି ନୁହଁ। ଧାର୍ମିକ ମଣିଷର ଜୀବନରେ ଦୁଃଖ ଆସେ, ରୋଗ ଆସେ, ଆର୍ଥିକ ସମସ୍ୟା ଆସେ। ତଥାପି ସେ ଆଶା ହରାଏ ନାହିଁ, ଭରସା ଛାଡ଼େ ନାହିଁ। କାରଣ ତାଙ୍କର ମୂଳ ଈଶ୍ୱରଙ୍କ ଠାରେ ଅତୁଟ। ସେ ଯାହା କରେ ସେଥିରେ ସଫଳ ହୁଏ। ସତ୍ୟ ଅର୍ଥ ହେଉଛି, ଏଠାରେ ସଫଳତା ମାନେ ସବୁ କାମରେ ଧନୀ ହେବା ନୁହେଁ, କେବେ ସମସ୍ୟା ନ ଆସିବା ନୁହେଁ। ସଫଳତା ମାନେ ଈଶ୍ୱରଙ୍କ ଇଚ୍ଛାରେ ଚାଲିବା, ଜୀବନର ଅର୍ଥପୂର୍ଣ୍ଣ ହେବା, ଅନ୍ୟମାନଙ୍କ ପାଇଁ ଆଶୀର୍ବାଦ ହେବା। ସରଳ ସାରାଂଶ, ଯେ ଲୋକ ପାପରେ ପଥ ଛାଡ଼ି ପ୍ରଭୁଙ୍କ ବାକ୍ୟକୁ ଧରି ରହେ, ଯେ ଲୋକ ଜୀବନରେ ଦୃଢ଼ ହୁଏ, ସମୟରେ ଫଳ ଦିଏ, କଷ୍ଟ ମଧ୍ୟରେ ମଧ୍ୟ ଭାଙ୍ଗି ପଡ଼େ ନାହିଁ, ଶେଷରେ ଆଶୀର୍ବାଦ ପାଏ। ଶ୍ରୋତା ବନ୍ଧୁ, ରୁଟେଡ୍ ଟୁ ବିଲ୍ଡ ଇନ୍ ଖ୍ରାଇଷ୍ଟ ମାଧ୍ୟମରେ ଆପଣ ଈଶ୍ୱରଙ୍କ ବାକ୍ୟ ଶ୍ରବଣ କରୁଛନ୍ତି। ସୃଷ୍ଟିକର୍ତ୍ତା ଈଶ୍ୱର, ପୁତ୍ର ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।